ମୋ ପାଇଁ ମହାପ୍ରଭୁ ଜଗନ୍ନାଥଙ୍କର ମାଟି ଭୂମି ଶ୍ରୀକ୍ଷେତ୍ର ଯେତିକି ପବିତ୍ର ସତ୍ୟଭାମା ପୁତ୍ରାଠୁ କୌଣସି ଗୁଣରେ କମ୍ ନୁହେଁ। ମହାପ୍ରଭୁଙ୍କ ପରେ ଯଦି ସବୁଠୁ କିଏ ମତେ ପ୍ରଭାବିତ ଓଡ଼ିଆ ଭାବେ କରିଥାଇପାରେ ତାହାଙ୍କ ନାଁ ହେଲା କୁଳ ଗୌରବ ମଧୁସୂଦନ ଦାସ। ବନ୍ଧୁଗଣ, ମଣିଷ ଭୋକରେ ରହିପାରେ ଏ ଓଡ଼ିଆ ଜାତି ନଙ୍କ ଦୁର୍ଭିକ୍ଷକୁ ସାମ୍ନା କରିଛି। ଏ ଓଡ଼ିଆ ଜାତି ମହାପ୍ରତାପୀ ସମ୍ରାଟ ଅଶୋକଙ୍କର ଆକ୍ରମଣକୁ ବି ଭୃକ୍ଷେପ କରିନାହିଁ, କିନ୍ତୁ ଓଡ଼ିଆ ଜାତି ସ୍ୱାଭିମାନ ସାଙ୍ଗେ କେବେ ବୁଝାମଣା କରିନାହିଁ, ଇଜ୍ଜତ ସାଙ୍ଗେ କେବେ ବୁଝାମଣା କରିନାହିଁ। ଇଜ୍ଜତ ଆଧାର ଓଡ଼ିଆ ଭାଷା, ଇଜ୍ଜତ ଆଧାର ମହାପ୍ରଭୁ ଜଗନ୍ନାଥ, ଇଜ୍ଜତ ଆଧାର ଏ ଜାତିର ସଂସ୍କୃତି ସଭ୍ୟତା ପିଠା ପଣା ମେଳା ମହୋତ୍ସବ।